ଭାଇ କାକୁଡ଼ି ତୋଳା ବେଳେ ତମେ ବ୍ୟାଗ୍ଟା ପଛରେ କାହିଁ ଆଣିଛ? କାକୁଡ଼ି ତୋଳା ଏଇଥିପାଇଁ ବନ୍ଧା ହେଉଛି ଆମ ଚାଷୀ ଭାଇମାନେ ଜାଣିପାରୁନାହାନ୍ତି। କାକୁଡ଼ିଟା ହେଉଛି 20 ଦିନ ତୋଳା। ଆମେ ତାକୁ ପୁଅ ଭଳିଆ ପାଳୁଛେ ଗଛ। ଯେତିକି ଗଛ ସୁରକ୍ଷା ରହିବ ସେତିକି କାକୁଡ଼ି ଫଳିବ। ଏଇଟା ହେଉଛି ମୁଖ୍ୟ କଥା। 15 ଦିନ 20 ଦିନ କାକୁଡ଼ିର ଫଳ, ତାପରେ ହାଉଲା ହେଲେ କମିବ ଆଉ ଅମଳ ଆଉ। ଆମେ ସେଇ ହିସାବରେ କାକୁଡ଼ିଟା ତୋଳିବାକୁ ପଡ଼ୁଛି। ଆମେ ବେଗଟା ଥୋଇଦେଲେ କାକୁଡ଼ି ଡଙ୍କ ଭାଙ୍ଗିଯିବ। ଡଙ୍କ ଭାଙ୍ଗିଗଲେ କାକୁଡ଼ି ଫଳିବ କେଉଁଠୁ? ଏତିକିରେ ବା ଦେଖିବୁ କେଉଁ ଯାଏଁ ପଳେଇବ। ସବୁ ଚାଷୀମାନେ ଇଏ କରିବେ ଯେଉଁଆଡ଼େ ଚାଷ କରୁଥିଲେ। ଆଉ କ'ଣ କାକୁଡ଼ି କରୁଛ ନା ସେତିକି ଖାଲି କାକୁଡ଼ି? କାକୁଡ଼ି ଲାଗିଥିଲା, ଏବେ ଆଣିକି ଲଗେଇଥିଲି। ପ୍ୟାକେଟ ମଞ୍ଜି ଗୋଟେ ଆଣିଥିଲି, ଅଧା ପାଇଲାନି। ବ୍ଲକ ମଞ୍ଜି ଥିଲା, ଅଧା ଭଲ ଉଠିଛି। ଯିଏ ମଞ୍ଜି ଆଣିଥିଲି କିଣିକିନା ତାକୁ ଉଠିଛି, ବ୍ଲକ ମଞ୍ଜି ଟୋଟାଲି ଉଠିଲା। ଗୋଟା ମନ୍ଦା ବି ଉଠିନି। ଏଇଗୁଡ଼ା ତ ଉଠିଛି। ଏଗୁଡ଼ା ହେଉଛି କିଣା ଯେଉଁ ଦୋକାନ ମଞ୍ଜି। ଏଗୁଡ଼ା ଯେଉଁ ଉଠିନି ସବୁ ଯାକ ବ୍ଲକ ମଞ୍ଜି। ଯଦି ମଞ୍ଜି ଦେବାରେ ଭଲ ମଞ୍ଜି ଅଛି ଦିଅ, ନହେଲେ ଚାଷୀ ହଇରାଣ କରନା। ଏ ମଞ୍ଜି ଦେଲାଠୁ ଚାଷୀ ସମୟ ବରବାଦ କରୁଛି, ଆଉ ମେହନତ ଗୁଡ଼ା ବେକାର ସବୁ। ମାନେ ଦ୍ୱିତୀୟ ଥର ମେହନତ କରିବାକୁ ପଡ଼ିବ, ପୁଣି ଆମେ କିଣିକିରି ପକାଇବୁ। କାହିଁ ଦେଉଛନ୍ତି ଆପଣ?